ପିସି କୁଇନ୍ ଅତାବିରାରୁ ହାରିଲା ପରେ ଏବେ ନୂଆପଡ଼ାରେ ଯାଇ ମାମଲତକାର ହବାକୁ ପ୍ରାଣପଣେ ଚେଷ୍ଟା ଚଲେଇଛନ୍ତି। ମୁଁ କାହା କଥା କହୁଛି କହିଲେ? ଆରେ, ସ୍ନେହାଙ୍ଗିନୀ ଛୁରିଆ ମ। ସେଇ ତ ଏବେ ନୂଆପଡ଼ା ବାଇ ଇଲେକ୍ସନରେ ବିଜେଡି ପ୍ରାର୍ଥିନୀ ନା। ସିଏ ଏଇ 1.5 ବର୍ଷ ତଳେ ଅତାବିରାରେ ଠିଆ ହୋଇଥିଲେ ଆଉ ବିପୁଳ ଭୋଟରେ ବି ହାରିଥିଲେ। ଏବେ ପୁଣି ଜ୍ୱାଇଁ ପୁଅକୁ ତେଲ ମାରି ମାନସ ସନ୍ତାନ କହି ନୂଆପଡ଼ାରେ ଠିଆ ହୋଇଯାଇଛନ୍ତି। କାମ ନ କରିବା, ପିସି ଖାଇବା, ମିଛ କହିବା, ଏସବୁରେ ତାଙ୍କର ପୁରୁଣା ରେକର୍ଡ ଅଛି। ପଞ୍ଚାୟତ ଇଲେକ୍ସନ ସମୟରେ ତିନୋଟି ଛୁଆ ଥିବା ପରିବର୍ତ୍ତେ ଦୁଇଟି ଛୁଆ କହି ଟିକେଟ ପାଇଥିଲେ। ତା ଛଡ଼ା ଯୋଉଠିକୁ ବି ଗଲେ, ସେଠାରେ ଦିଅଁ ଖାଇ ଖଟୁଲି ବି ଖାଇଦେଲେ। ଏଇଥିରୁ ଆପଣ ବୁଝିପାରୁଥିବେ କୋଉ ପ୍ରକାର ସର୍ବଗିଳା ଏ ମହିଳା। ୟାଙ୍କୁ ଟିକିଏ ସୁଯୋଗ ମିଳିଲେ ଇଏ ନୂଆପଡ଼ାକୁ ବି ଗିଳିଯିବେ। ସେଥିପାଇଁ ନୂଆପଡ଼ାବାସୀ ସାବଧାନ ରହିବା ଦରକାର।